ସେ ଗରିବ ଆଜି ଧାନ କାଲି ପୁଣି କାନ୍ଦିଥିଲା ଯିଏ ବଡ଼ ମୁଣ୍ଡ ବାହୁ ଆଜି ଗଲେ ହାତ ବାଡ଼ି ଅଢ଼େଇ ଦିନର ବଢ଼େଇ କାହିଁକି ସବୁଦିନ ନାହିଁ ଜନ୍ମ ଉପାଧ୍ୟାୟ ଦେଖି ଉପହାସ କରୁ ନିଜେ କରୁ ବ୍ରତ ଧାନ ନାରୀକୁ ଭାବୁଛୁ ଅବଳା ଦୁର୍ବଳ ପୁରୁଷ ଅସୁନ୍ଦରକାରୀ କେବେ କହୁ ତାକୁ ଲୁହ ଲକ୍ଷ କରି କେବେ ଛାଡ଼ି ଭୋଗ ଯେମିତି ଦେଲେ ଗୋବର ପାଣିରୁ ଲୋଡ଼ା ନାହିଁ ମଗା ପାଣି କେବେ ତୁ ବୁଝିବୁ ଈଶ୍ୱର ଆଖିରେ ସଭିଏ ସମାନ ପ୍ରାଣୀ ନିଜେ ତୁ କରୁଛୁ ସ୍ୱର୍ଗ ଠାରୁ ବଡ଼ ମା ତୋର କରିଅଛି ସବୁହର ମା କେମିତି ଦିନ ସ୍ତ୍ରୀକୁ ଭାବୁଛୁ ରାତି ଚାକିକୁ ଭାବୁଛୁ ମାଟିର ମୂଲିଆ ତା ବିନା ମିଳେନି ଦାଦା ବିଳାସରେ ଉଡ଼େ ପତିତର ଲାଗି ପତିତ ବନ ବାନ୍ଧ ସ୍ୱର୍ଣ୍ଣପ୍ରଭା କହିଲେ ମୁଁ ଆଜି ମହାମାରୀ କରୋନା ବିଷୟରେ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। ଏମିତି ସମୟ ମଣିଷ ଦେଖୁଛି ମରଣ ଯେମିତି ଦୁଆରେ ଜଗି କରୋନା ନାମକ ଭୂତାଣୁ ବୁଲୁଛି ବିଦେଶ ଆସିକି ଉତ୍ପାତ କରୁଛି ମଣିଷ ଦେଖିଲେ ଛାନିଆ ଲାଗୁଛି ସବିଷ ମୁହଁରେ ମୁଖାସ ରହିଛି ଅଭୂତ ଦୂରକୁ କଥା ସହେ ଉଚ୍ଚ ନାକକୁ ଆଖିକୁ ଛୁଇଁ ନ ପାରୁଛ ବାହାରୁ ଆସିଲେ ହାତକୁ ଧରୁଛ ଆଖିର ସମକୁ ଦେଖି ନ ପାରୁଛ ସ୍ନେହ ମମତା ହଜେଇ ଦେଉଛୁ ନିଜର ବନ୍ଧୁ ଦୂରେଇ ଯାଉଛୁ ବେର